କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ପୁଣି ଚୋର ମାତିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପାନୀୟ ଜଳ ଯୋଗାଣ ଠିକାଦାର ତ୍ରିଲୋଚନ ସାହୁ ନାମକ ବ୍ୟକ୍ତି ଦୀର୍ଘ ଦିନ ହେବ ତୁମୁଡ଼ିବନ୍ଧ ବ୍ଲକ ପାଇଁ ବିଭିନ୍ନ ପ୍ରକାର ଓଭରହେଡ୍ ଟାଙ୍କି, ସୋଲାର ଟାଙ୍କି, ପ୍ରତି ଗ୍ରାମରେ ଘର ଘରକୁ ପିଇବା ନିମନ୍ତେ ପାନୀୟ ଜଳ ଯୋଗାଣ ନିମନ୍ତେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ମାଉସୀମା ସାହିରେ ଏକ ଭଡ଼ା ଘରେ ରହି ଆସୁଥିବା ବେଳେ କାର୍ଯ୍ୟରେ ବ୍ୟବହାର ହେଉଥିବା ଜିଆଇ ପାଇପ୍, ଲୁହା ଛଡ଼, ପାଣି ମଟର ଇତ୍ୟାଦି ନିଜ ବାସଭବନ ପଛପଟେ ରଖି ଆସୁଥିଲେ। ଶନିବାର ରାତ୍ର 7 ଘଟିକା ସମୟରେ ଘର ପଛପଟ ଜଙ୍ଗଲରୁ ତିନି ଜଣ ଦୁର୍ବୃତ୍ତ ଆସି 40 ଗୋଟି ଜିଆଇ ପାଣି ପାଇପ୍, ଏକ ପାଣି ମଟର ଚୋରି କରୁଥିବା ସମୟରେ ଏହି ତିନି ଜଣ ଚୋରଙ୍କ ନଜର ପଡ଼ିଥିଲା ବାଡ଼ି ପଛପଟ ଲାଗିଥିବା ସିସିଟିଭି କ୍ୟାମେରା ଉପରେ। ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ଆସି ସିସି କ୍ୟାମେରାକୁ ଭାଙ୍ଗି ଦେଇ ଜିନିଷ ଚୋରି କରିଥିବା ଜଣାପଡ଼ିଛି। ତେବେ ତ୍ରିଲୋଚନ ସାହୁ ନିଜର ବ୍ୟକ୍ତିଗତ କାମରେ ବାହାରକୁ ଯିବା ଏବଂ ଘରେ କେହି ନଥିବାର ଫାଇଦା ଉଠାଇଥିଲେ ତିନି ଚୋର। ତ୍ରିଲୋଚନ ସହଯୋଗୀ ତନ୍ମୟ କୁମାର ମହାନ୍ତି ସକାଳେ ଉଠି ଦେଖିବା ବେଳେ ଜାଣିପାରିଥିଲେ ଚୋରି ବିଷୟରେ। ତେବେ ତନ୍ମୟ ସିସିଟିଭି ଫୁଟେଜରେ ଜାଣିପାରିଥିଲେ ତିନି ଜଣ ଦୁର୍ବୃତ୍ତ ଏହି ସବୁ କାଣ୍ଡ ଭିଆଇଥିବା କଥା। ତେବେ ତନ୍ମୟ ତୁରନ୍ତ ତୁମୁଡ଼ିବନ୍ଧ ଥାନା ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସିସିଟିଭି ଫୁଟେଜକୁ ଆଧାର କରି ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଉତ୍ସର୍ଗ ନ୍ୟୁଜ୍।